ନୀଳଗିରି ବ୍ଲୁ ଲେକ୍ ରେ ମରିବା ଘଟଣା ଆଜି ନୂଆ ନୁହେଁ, ଆଗରୁ ମଧ୍ୟ କେତେ ଲୋକ ମରିଛନ୍ତି। ତ ତାଙ୍କର କାହାରି ମାନେ ପତ୍ତା ମିଳିନି ଏପର୍ଯ୍ୟନ୍ତ, କିନ୍ତୁ ଏଇଥର ଏଇ 2 ଜଣଙ୍କର ମୃତ୍ୟୁର ମାନେ ସବୁ ଜଣା ପଡିଛି। ତ ଏଇଠୁ ଜଣା ପଡୁଛି ଯେ ସେଠି ଜଣେ କିଏ ହିଁ ଅଛି, ମାନେ କିଏ ଜଣେ ଗୋଟେ ଅତୃପ୍ତ ଆତ୍ମା ସେଠି ରହିଛି, ଯେଇଟା କି ସମସ୍ତଙ୍କୁ ମାନେ ସମୟ ଦେଖିକି ଟାଣୁଛି। ତ ଏଇଟା କୌଣସି ଆପଣ ମାନଙ୍କୁ ଗୋଟେ ମାନେ ଲାଗିପାରେ ମିଛ, ମାନେ ଗୋପ, କିନ୍ତୁ ଏଇଟାକୁ ଟିକେ ଚିନ୍ତା କରନ୍ତୁ, ଆପଣ ମାନେ ଜାଣିପାରିବେ ଯେ ମାନେ ସେଠି କଣ ଗୋଟେ ଅଛି ନା ନାହିଁ। ହେଲା ଭାଇମାନେ, ଯେମାନେ ମାନେ ସେଠି ଯିବା ପାଇଁ ଚାହୁଁଛନ୍ତି ବା ଏଇ ସବୁ ଘଟଣା ପରେ ଆପଣ ମାନେ କଣ ଭାବୁଛନ୍ତି, ସେଠିକି ଆଉ ଯିବେ କି? ଯଦି ଯାଉଛନ୍ତି ଯାଆନ୍ତୁ, ଟିକେ ସାବଧାନ ହେଇଯାଆନ୍ତୁ। କୌଣସି ଜାଗାକୁ ଯଦି ଯାଉଛନ୍ତି ତାକୁ ଦେଖିକି ଟିକେ ଗାଧେଇବା, ଆଉ ସେଠି ନା ଟିକେ ମାନେ ଏଞ୍ଜୟ କରିବା। ଟିକେ ସାବଧାନତାର ସହିତ ନିଜକୁ ଟିକେ ରକ୍ଷା କରନ୍ତୁ, ନହେଲେ ନିଜ ଜୀବନ ଅକାରଣରେ ଚାଲିଯିବ। ଜୟ ଜଗନ୍ନାଥ।